କାହିଁକି ନା ନୂଆ ଫିଲ୍ଡ କରାହେଇଛି। କାହିଁକି ନା ସେ ପଟେ ଦେଇକି ଟ୍ରେନ୍ ଲାଇନ୍ଟା ଯିବ ଆମ ମାଲକାନଗିରିରେ। ସେଠି ଡିସ୍ ମାରିବେ। ଲଗେଇଥିଲେ ଆଉ ସେପଟେ ଝୁଡୁଙ୍ଗ ଲଗାଇଛି ସେପଟେ। ଲଗିଆଟା ଏବେ ଜଷ୍ଟ ମାଳଟା ଯାଉଛି। ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଂ ନମସ୍ତେ, ଖୁସିରେ ରୁହ ସମସ୍ତେ ସାଙ୍ଗମାନେ। ଆଶା କରୁଛି ଆପଣ ମାନେ ଭଲରେ ଥିବେ। ଏବେ ମୁଁ ଜଷ୍ଟ ଉଠିଛି, ଏବେ 4:30 ହେଇଯାଉଛି। ଆଉ ମୁଁ ଏବେ ବର୍ତ୍ତମାନ ରନିଂ କରିବା ପାଇଁ ଯିବି। ଆଉ ଗୋଟେ ମୋ ପୁଅ ମାନେ ଶୋଇଛନ୍ତି ଏଠି। ଆଉ ଫାଇନାଲି ଆମେ ଫିଲ୍ଡ ପାଖରେ ପହଞ୍ଚିଲୁ। ଦେଖି ପାରୁଥିବେ ଏଇଟା ଆମ ଗାଁର ଫିଲ୍ଡ। ଏଇଟା ନୂଆ ଫିଲ୍ଡଟା। ଏଇଟା ଦେଖି ପାରୁଥିବେ ନୂଆ ଫିଲ୍ଡର ଏଇଟା। ଆଉ ସେଇଟା ହଉଛି ପୁରୁଣା ଫିଲ୍ଡଟା। ସେଇଟା ଏଇଠି ଜଙ୍ଗଲ ସାଇଡ୍ ଦେଖାଯାଉଛି, ସେଇଟା ପୁରୁଣା ଫିଲ୍ଡଟା ଏଇଟା। କାହିଁକି ନା ନୂଆ ଫିଲ୍ଡ କରାହେଇଛି। କାହିଁକି ନା ସେ ପଟେ ଦେଇକି ଟ୍ରେନ୍ ଲାଇନ୍ଟା ଯିବ ଆମ ମାଲକାନଗିରିରେ। ସେଥିପାଇଁ ଏଇଟା ନୂଆ ଫିଲ୍ଡଟା ବନା ହେଇଛି। ଆଉ ଆମେ ଏଇ ଫିଲ୍ଡରେ ପ୍ରାକ୍ଟିସ୍ କରିବୁ ରନିଂ। ରନିଂ କରିବା ସାଙ୍ଗମାନେ ଟିକେ ଧୀରେ ଧୀରେ ରନିଂ କରିବା। 1600 ମିଟର ତ 14 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ନ କଲା ଜିନିଷ କେବେ ହବ ନାହିଁ। ଆଉ ଆମେ ବି ପ୍ରାକ୍ଟିସ୍ କରୁଛୁ ଫିଲ୍ଡରେ, ଏଇଠି ଦେଖିପାରୁଥିବେ। ଆଉ ପ୍ରାକ୍ଟିସ୍ କରିବା ଆମେ, ପରେ ଆମେ କଥା ହେବା ପ୍ରାକ୍ଟିସ୍ କରିକି। ଆମେ କ'ଣ ପ୍ରାକ୍ଟିସ୍ କରୁଛୁ। ଆଉ ଫାଇନାଲି ମୋର ରନିଂ ସରିଗଲା ସାଙ୍ଗମାନେ। 6 ରାଉଣ୍ଡ ମରା ହେଇଛି ମୋର। 8 ମିନିଟ୍ ଲାଗିଲା ମୋତେ 6 ରାଉଣ୍ଡ ମାରିବା ପାଇଁ ଏଇ ଫିଲ୍ଡରେ। ଦେଖିପାରୁଥିବେ ଛୋଟ ଅଛି ନା ବଡ଼ ଅଛି ଫିଲ୍ଡ, କମେଣ୍ଟ କରି କହିବେ। ବର୍ତ୍ତମାନ 6 ରାଉଣ୍ଡ ମରା ହେଇଛୁ। ଆଉ ଏଇଠି ବ୍ରଡ୍ ଜମ୍ପ କ'ଣ କରୁଛୁ ଏଠି। ଆଉ ଆପଣମାନେ ବି ଟିକେ ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଏବେ ମୁଁ ରନିଂ କଲେ କେମିତି ହାଲତ ପୁରା ଖରାପ ହେଇଗଲା, ସେମିତି ଲାଗିବ ସେଇଠି ବି ଫିଜିକାଲ୍ରେ। ସେଥିପାଇଁ ଆଗରେ ପ୍ରିପେୟାର ହୁଅ, ତାପରେ ରନିଂ କରିବା ପାଇଁ ଯିବ ଫିଜିକାଲ୍ରେ। କାହିଁକି ନା ବହୁତ ଭାଇମାନେ ଡେଥ୍ ହେଇଛନ୍ତି, ସେଥିପାଇଁ କହୁଥିଲି। ଆଉ ସାମାନ ଦେଖିପାରୁଥିବେ ମୋର ଏଇଠି ଝାଳ ବହୁଛି। ଏମିତି ମେହନତ କରିବାର ଅଛି। କ'ଣ ଯଦି ସ୍ୱପ୍ନ ଅଛି ବୋଲି ପାଇବାର ଅଛି ବୋଲି ଏମିତି ମେହନତ କରିବାର ଅଛି। ଆମର ତ କିଛି ନାହିଁ। ମୁଁ କାଲି ନର୍ମାଲରେ ହୋମଗାର୍ଡ଼ ପକେଇଛି। କାଲି ନର୍ମାଲ ଯାଇକି ମୁଁ ଫିଜିକାଲ୍ ଦେବି, ତାପରେ ଯୋଉଣ ହବ ହବ। ଆଉ ବର୍ତ୍ତମାନ ଡିପ୍ସ ମାରିବେ। ଆଉ ଫାଇନାଲି ପ୍ରାକ୍ଟିସ୍ ସରିଗଲା ସାଙ୍ଗମାନେ। ଏବେ ଯିବା ବର୍ତ୍ତମାନ ଘରକୁ, ଚାଲୁ ଯିବା। ଆଉ ଫାଇନାଲି ଘରେ ପହଞ୍ଚିଲି ସାଙ୍ଗମାନେ। ମୋ ପୁଅ ମୋତେ ଜଗିଥିଲା ଏଇଠି, କେମିତି ଅଛି ଆସୁ ଆସୁ ଉପରେ ଓଳେଇଗଲା ମୋତେ। ଆଉ
ସବୁବେଳେ କଣ ଚା ପିଇବୁ? ବଡ ହେଇଗଲୁ ଚା ପିଇବୁ? ଶୋଇ ଉଠିଲା ତ ପାଇଁ ମେ କରୁଛି ଚା ପିଇବୁ ବାବୁ? ଆଉ ଏପଟେ ଝିଅଟା ଚା ଧରିଛି ଆଉ ତାଙ୍କର ମା ଶିଖେଇଛି ଚା ପିଇବା ପାଇଁ ସବୁବେଳେ ଚା ଚା ହଉଛି। କଣ ଚା ପିଇବୁ ତୁଇ? ଦିଦି ପିଉଛି। ସକାଳୁ ସକାଳୁ ଆମ ପୁଅ ମାନେ ଝିଅ ମାନେ ଏଠି ଭାତ ଖାଉଛନ୍ତି। ରାତିରେ ଅଣ୍ଡା ତରକାରୀ ହେଇଥିଲା ତ ସେଇଟା ତାଙ୍କର ପାଇଁ ଦିଟା ଲେଖା ଥିଲା। ଗୋଟେ ଲାର୍କ ଖାଇକି ଶୋଇଥିଲେ ଆଉ ଗୋଟେ ଥିଲା ଖାଉଛନ୍ତି ଏମାନେ। ଆଉ ଏପଟେ ମା ରୋଷେଇ କରୁଛି ଷ୍ଟାର୍ଟିଂ କରିଦେଲା। ଭେଣ୍ଡା ଝୋଳ ହବ ଭେଣ୍ଡା ପତ୍ର ଝୋଳ। ଆଉ ଏବେ ବର୍ତ୍ତମାନ ଯିବା ବଗିଚା ପଟେ ଟିକେ ଯିବା କେମିତି ହେଇଛି ବଗିଚାରେ କଣ କଣ ହେଇଛି। ଆଉ ଜମି ପଟେ ବି ଟିକେ ଯିବା ବୁଲିବା ପାଇଁ ଆଉ ଚାଲ ଯିବା ଲେଟ୍ସ ଗୋ। ବଗିଚାରେ ପହଞ୍ଚିଗଲୁ ଦେଖିବା କେମିତି ହେଇଛି ଦେଖ। ଏଟା ଲୋବିଆ ଗଛଟା। ଲଗେଇଥିଲେ ଆଉ ସେପଟେ ଝୁଡୁଙ୍ଗ ଲଗା ହେଇଛି ସେପଟେ। ଲୋବିଆ ଟା ଏବେ ଜଷ୍ଟ ମାଳ ଟା ଯାଉଛି। ଆଉ ଟିକେ ଆଉ ଆଉ ସେପଟେ ଭାଇ ଘର ଲୋକ ମକା ଲଗେଇଛନ୍ତି। ଦେଖ ମକା କେତେ ଛୋଟ ହେଇଛି। ମୁଁ ବି ମକା ଲଗେଇଥିଲି ସେ ସାଇଡ ରେ ସେ ଗଙ୍ଗା ଅଛି ସେପଟେ ଲଗେଇଥିଲି। ଆଉ ଏପଟେ ବି ଲଗେଇଥିଲି କିନ୍ତୁ ନାହିଁ। ଏଇ ନାଇଁ ମକାଟା। ଫାଇନାଲି ଜମିରେ ପହଞ୍ଚିଗଲି ଦେଖି ପାରୁଥିବେ ଆମ ଜମି କେମିତି ଦେଖା ଯାଉଛି। ଧାନଟା କେମିତି ହେଇଛି। ଏଇଠି ବହୁତ ଘାସ ଉଠିଛି। ଲୋକ ମିଳୁନାହାନ୍ତି ନହେଲେ ଘାସ ପଡିଥାନ୍ତା। ମୁଁ ବି ଏଇ ଜମିରେ ଘାସ ଉପାଡିଲି ଏଇଠି। ଏଇଠି ଦେଖ କେତେ ଗଦା କରିଛି ମୁଁ ଏଇ ତାଳ ଗଛ ବୁଦାରେ। ଏଇଟା ଘାସ ପୁରା ମୁଁ ଉପାଡ଼ିଥିଲି ଏଇଠି। ଏଇଠୁ ସେ ପର୍ଯ୍ୟନ୍ତ ଉପାଡ଼ିଥିଲି କିନ୍ତୁ ଆଉ ଟାଇମ ମିଳିଲା ନାହିଁ ଉପାଡ଼ି ପାରିଲି ନାହିଁ ସେପଟେ ବହୁତ ଘାସ ହେଇଛି। ଏଇ ବଗିଚାରେ ସିଡରୁ ଏମିତି ଲଗେଇକି ସେ ପର୍ଯ୍ୟନ୍ତ ମୁଁ ଏଇଟା ବଗିଚା କରିଛି। ଆଉ ଏଇଟା ବୋଇତାଳୁ ମାଳଟା। ବୋଇତାଳୁଟା ଏଇଟା ଆଉ ଏଇଟା ସେମି ଲଗା ହେଇଛି ଏଇଠି। ଏଠି ସେମି ପାଖରେ ସେମି ଧରିବ। ସେ ପାଖରେ ଲୋବିଆ ଝୁଡୁଙ୍ଗ ଧରିବ ଆଉ ଏପଟେ ଜହ୍ନି ସେପଟେ ଲବିଆ ଅଛି। ଆଉ ଏଇଟା ବୋଇତାଳୁଟା ତଳେ ତଳେ ଏପଟେ ଯିବ। ଆଉ